ପରବର୍ତ୍ତୀ ବିଧାୟକ ବାଛିଲେ ଧାମନଗରବାସୀ। ଇଭିଏମ୍ରେ କଏଦ ହେଲା ପାଞ୍ଚ ପ୍ରାର୍ଥୀଙ୍କ ଭାଗ୍ୟ। ଛରେ ମତଗଣନାରୁ ଜଣାପଡ଼ିବ କିଏ ବିଜେତା। ଧାମନଗର ଉପନିର୍ବାଚନ ପାଇଁ ସରିଛି ମତଦାନ। 252 ବୁଥ୍ରେ ହୋଇଛି ଭୋଟ୍ ଗ୍ରହଣ। ପାଞ୍ଚ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିଛନ୍ତି ଧାମନଗର ଭୋଟର। ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ ସ୍ଥିତ ପ୍ରଜ୍ଞ, ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସ, କଂଗ୍ରେସ ପ୍ରାର୍ଥୀ ବାବା ହରେକୃଷ୍ଣ ସେଠୀ, ସ୍ୱାଧୀନ ପ୍ରାର୍ଥୀ ତଥା ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ ଓ ପବିତ୍ର ମୋହନ ଦାସଙ୍କ ଭାଗ୍ୟ ସିଲ୍ ହୋଇଛି ଇଭିଏମ୍ରେ। ଧାମନଗର ଏକ ସକାରାତ୍ମକ ଦିଗକୁ ଅଗ୍ରସର ହେଉଛି, ଏହା ଆମ ସମସ୍ତଙ୍କ ପାଇଁ ଶୁଭ ସଂକେତ। ଆଉ ଆପଣମାନେ ତ ଦେଖିପାରୁଥିବେ, ଏଥିରେ କିଛି ସନ୍ଦେହ ନାହିଁ, ଆମେ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବୁ। ଯେଉଁ ଧାମନଗର ମାଟିମାର ସମ୍ମାନ ଏବଂ ସ୍ୱାଭିମାନ ପାଇଁ ଯେଉଁ ଲଢ଼େଇ ହେଉଥିଲା, ନିଶ୍ଚୟ ତାଙ୍କର ବିଜୟ ହେଉଛି। ମତଦାନ ପରେ ଇଭିଏମ୍ ଗୁଡ଼ିକୁ ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ନିଆଯାଇଛି। ସେଠାରେ ଷ୍ଟ୍ରଙ୍ଗରୁମ୍ରେ କଡ଼ା ସୁରକ୍ଷା ମଧ୍ୟରେ ରଖାଯିବ ସବୁ ଇଭିଏମ୍। ଏଥିପାଇଁ ଷ୍ଟ୍ରଙ୍ଗରୁମ୍ରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆମର ସବୁ ସିକ୍ୟୁରିଟି ବ୍ୟବସ୍ଥା ପ୍ରପର ଥ୍ରୀ ଟାୟାର ସିକ୍ୟୁରିଟି ବ୍ୟବସ୍ଥା ଇଭିଏମ୍ ପାଇଁ ରଖାଯାଇଛି। ଇନର ପେରିଫେରିରେ ସେଣ୍ଟ୍ରାଲ ଆର୍ମ ପୋଲିସ ଫୋର୍ସରୁ ଗାର୍ଡ କରାଯିବ, ଆଉଟ ସେକେଣ୍ଡ ଲେୟର ରହିବ ଆମର ଷ୍ଟେଟ୍ ଆର୍ମ ପୋଲିସ ଫୋର୍ସର, ଆଉ ତାପରେ ଡିଷ୍ଟ୍ରିକ୍ଟ ପୋଲିସ ଫୋର୍ସ ତାକୁ ଗାର୍ଡ କରିବ। ସବୁ ଜାଗାରେ ଆମର ସିସିଟିଭି ଲଗାଇଛି, ସେ ସିସିଟିଭିର ଡାଇରେକ୍ଟ ଆଉଟପୁଟ ବାହାରେ ରଖାଯାଇଛି, ଯେଉଁଠିକି ଅଲ୍ ପଲିଟିକାଲ ପାର୍ଟିଜ କ୍ୟାଣ୍ଡିଡେଟ୍ସ ତାଙ୍କର ଯେଉଁ ଅଛି ଇଭିଏମ୍କୁ ଦେଖିପାରିବେ। ତ ଯେଉଁ ଇସିଆଇର ଯେଉଁ ଗାଇଡ଼ଲାଇନ୍ସ ଅଛି ସେ ଅନୁସାରେ ସବୁ ବ୍ୟବସ୍ଥା କରାଯାଇଛି। ହାତଗଣତି ବିଶୃଙ୍ଖଳା ଉତ୍ତେଜନାକୁ ବାଦ ଦେଲେ ଶାନ୍ତି ଶୃଙ୍ଖଳାରେ ଶେଷ ହୋଇଛି ମତଦାନ। ନିଷିଦ୍ଧାଞ୍ଚଳରେ ବିଜେଡି ପ୍ରାର୍ଥୀଙ୍କ ପ୍ରଚାର ଗାଡ଼ି ପ୍ରବେଶ କରିବାକୁ ନେଇ ଦେଖାଦେଇଥିଲା ଉତ୍ତେଜନା। କାଁପଡ଼ା 75 ଓ 77 ନମ୍ବର ବୁଥ୍ରେ ପ୍ରାର୍ଥୀ ଅବନ୍ତୀ ଦାସଙ୍କ ଦଳୀୟ ଚିହ୍ନ ଲାଗିଥିବା ଗାଡ଼ିକୁ ଲୋକେ ପ୍ରବଳ ବିରୋଧ କରିଥିଲେ। ହଟହଟା ହୋଇଥିଲେ ବିଜେଡି ପ୍ରାର୍ଥୀ, ଚାଲି ଚାଲି ଗାଡ଼ିକୁ ଯାଇଥିଲେ ଅବନ୍ତୀ ଦାସ। ସେପଟେ ବୁଥ୍ ଭିତରେ ବିଜେଡି ସରପଞ୍ଚଙ୍କ ପ୍ରତିନିଧି ମୋବାଇଲ ଫୋନ୍ରେ କଥା ହେଉଥିବା ନେଇ ହୋଇଥିଲା ଅଭିଯୋଗ। ନିର୍ବାଚନ କମିଶନଙ୍କ ଗାଇଡ଼ଲାଇନ୍ ଅନୁସାରେ ବୁଥ୍ ଭିତରକୁ ମୋବାଇଲ ଫୋନ୍ ନେବା ମନା ଥିବା ବେଳେ ସେ କିଭଳି ମୋବାଇଲ ଫୋନ୍ ନେଲେ ସେ ନେଇ ଉଠିଛି ପ୍ରଶ୍ନ। ସେହିପରି ଜିଲ୍ଲା ବିଜେଡି ଉପସଭାପତି ଅଖୁଜା ପଣ୍ଡା 22 ନମ୍ବର ବୁଥ୍ରେ ରହି ରିଗିଂ କରିଥିବା ଅଭିଯୋଗ ହୋଇଛି। ଧାମନଗର ଏନ୍ଏସିର ବୁଥ୍ ନମ୍ବର 138 ଆଗରେ ବିଜେପି କର୍ମୀ ସୁଦର୍ଶନ ତ୍ରିପାଠୀଙ୍କୁ ବିଜେଡି କର୍ମୀ ଆକ୍ରମଣ କରିଥିବା ନେଇ ହୋଇଛି ଅଭିଯୋଗ। ଆକ୍ରମଣରେ ସୁଦର୍ଶନଙ୍କ ଛାତିରେ ଆଘାତ ଲାଗିଥିବା ବେଳେ ନାକ ଫାଟିଯାଇଛି। ଏନେଇ ଧାମନଗର ଥାନାରେ ଆକ୍ରମଣକାରୀଙ୍କ ବିରୋଧରେ ଦିଆଯାଇଛି ଏତଲା। 6 ତାରିଖରେ ହେବ ମତଗଣନା, ଫଳାଫଳକୁ ନେଇ ସବୁ ମହଲରେ ଉତ୍କଣ୍ଠା। ବିଜେପି ଧାମନଗରକୁ ନିଜ କବ୍ଜାରେ ରଖିବାରେ ସଫଳ ହେଉଛି ନା ଉପନିର୍ବାଚନରେ ବିଜେଡିର ଅପରାଜୟର ରେକର୍ଡ ଜାରି ରହୁଛି, ସ୍ପଷ୍ଟ ହେବ 6 ତାରିଖରେ। ସେହିପରି ଆରମ୍ଭରୁ ଚର୍ଚ୍ଚାରେ ଥିବା ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସଙ୍କୁ ଧାମନଗର ଭୋଟର କେତେ ସମର୍ଥନ କଲେ ତାହା ବି ଜଣାପଡ଼ିବ ମତଗଣନାରେ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।